ଆପଣମାନେ ଦେଖୁଥିବେ, ଇଏ ହେଉଛି ଆମର ସୀତା, ଯାହାକୁ କି ଦୀର୍ଘ 1.5 ମାସ ତଳେ ତା'ର ମାଆର ମୃତ୍ୟୁ ହୋଇଥିଲା ଏକ ଆକ୍ସିଡେଣ୍ଟରେ, ଏବଂ ତାକୁ ମୁଁ ସେ ଜାଗାରୁ ଉଦ୍ଧାର କରିଥିଲି। ଆସିକି ପୁରା ପରିବାରରେ ଆମର ପରିବାର ସଦସ୍ୟ ଭଳିଆ ଆମ ସାଙ୍ଗରେ ଦୀର୍ଘ 1.5 ମାସ ହେଲା ରହି ଆସୁଛି। ବହୁତ ଖୁସି ଆନନ୍ଦରେ ସେ ଅଛି। ସକାଳୁ ସନ୍ଧ୍ୟା ଯାଏ ଘରର ଚତୁଃପାର୍ଶ୍ୱରେ ପୁରା ଫ୍ରି ଭାବରେ ବୁଲୁଛି। ଆଉ ଆମର ଓମ୍ ଭାଇ ତା'ର ସାଙ୍ଗ, ଓମ୍ ପୁରା ତା'ର ସାଙ୍ଗ। ସକାଳୁ ଖାଦ୍ୟ ଖାଇବା ସରିଯାଇଛି, ଚା ବି ଟିକେ ପିଆ ହେଇଛି, ଅମୁଲ ବି ଖିଆ ହେଇଛି, ଅଙ୍ଗୁର ମଧ୍ୟ ଖିଆ ସରିଛି। ସିଏ ବର୍ତ୍ତମାନ ମୋବାଇଲଟା ମୋଠୁ ନେବ ବୋଲି ଲାଗିଛି। ମୋବାଇଲ ନା ଦିଆହେବନି। ଶୀତନ ଆଜାଦିର ସହିତ ଖେଳୁଛି। ସିଏ ପୁରା ପରିବାରର ସଦସ୍ୟ ହୋଇସାରିଛି। ସେ ଆମର ସବୁ ସମୟରେ ଯେତେବେଳେ ଆପଣ ଦେଖିବେ, ପରିବାର ସଦସ୍ୟ ଭଳି ସେ ଘରର ଚତୁଃପାର୍ଶ୍ୱରେ ବୁଲୁଥିବ। ଗୋଟେ କ'ଣ ଖୋଜିବାରେ ଲାଗିଯାଇଛି। ଆରେ, ମୋବାଇଲଟାକୁ ନେଇଯିବ। ଶୀତଲ, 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 ଶୀତଲ। ଆରେ ଆରେ ଆରେ, ସୀତା। ଓ, ଏ ସବୁ ଢାଳିବ, ପାଣି ଢାଳିବ ସୀତା। ଗିଲାସରେ ପାଣି ପିଇବ। ସେଇ ରକମେଣ୍ଟ ମୋର ଗଲା।